ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ଏଇଟା ହେଉଛି ଡଙ୍ଗା ଭସେଇବାର ପୂର୍ବ ଦିନର ଭିଡ଼ିଓଟା। ଏଇଟା ଆମେ ରାତିରେ ମନ୍ଦିରରେ ଡଙ୍ଗାକୁ ସବୁ ସଜେଇ ଦେଲୁ, ପାନ, ଗୁଆ, ଦୁବ, ବରକୋଳି ପତ୍ର, ଧୂପ, ଦୀପରେ ସବୁ। ତାପରଦିନ ସକାଳୁ ଉଠି ଡଙ୍ଗା ଭସେଇବା ପାଇଁ ଗଲୁ। ଆମ ଘର ପାଖରେ ପୋଖରୀ ଅଛି, ସେଠିକି ଆମେ ସବୁ ଭାଇ ଭଉଣୀ ଗଲୁ। ଏଇ ଗୀତଟା ଗାଇ ଆପଣମାନେ ଡଙ୍ଗା ଭସାନ୍ତି ତ? ତାପରେ ଆମେ ଡଙ୍ଗା ଭସେଇବା ପାଇଁ ଆମ ଘର ଲୋକ ସବୁ ଗଲୁ, ଡଙ୍ଗା ଭସେଇଲୁ। ଦେନ୍ ଆସି ଏଇଠି ମୁରୁଜ କାଟିଲୁ। ମୋ ଭଉଣୀ ଏଇଠି ବହୁତ ସୁନ୍ଦର ସୁନ୍ଦର ଭାବରେ ତିନି ଠାକୁରଙ୍କର ମୁରୁଜ କାଟି ସାରିବା ପରେ ମାମା ତାର ଏଇଠି ତୁଳସୀ ପୂଜା କଲା। ତାପରେ ଏଇଠି ବାଲୁକାଙ୍କର ମଧ୍ୟ ପୂଜା କଲା। ତାପରେ ଆମେ ମନ୍ଦିର ଗଲୁ, ଆମ ଘର ପାଖରେ ଥିବା ସାଇ ମନ୍ଦିର। ସେଠି ଠାକୁରଙ୍କୁ ଦର୍ଶନ କଲୁ, ତାଙ୍କ ପାଦ ଧୂଳି ବି ନେଲୁ। ତାପରେ ଆମେ ଆସି ପହଞ୍ଚିଲୁ ବାଣେଶ୍ୱର ମନ୍ଦିରରେ। ଆପଣମାନେ ଯଦି ବାଲେଶ୍ୱର ତ କହିବେ ନିହାତି କମେଣ୍ଟରେ, କେଉଁମାନେ କେଉଁମାନେ ଆସିଛନ୍ତି। ତାପରେ ଆମେ ଏଠି ପ୍ରସାଦ ଖାଇ ଘରକୁ ପଳେଇ ଆସିଲୁ। ରହୁଛି, ନମସ୍କାର।